ଆଫଗାନିସ୍ତାନରେ ତାଲିବାନ ପଞ୍ଚଶିରକୁ ନେଇକି ବର୍ତ୍ତମାନ ଆମେ କହିପାରିବା ତାଲିବାନ ଆଉ ନର୍ଦର୍ଣ୍ଣ ଆଲିଆନ୍ସ ମଧ୍ୟରେ ଆରପାରର ଲଢ଼େଇ ଆରମ୍ଭ ହୋଇସାରିଛି। ତାଲିବାନ ବର୍ତ୍ତମାନ କହିବାକୁ ଗଲେ ବନ୍ଧୁକ ମୁନରେ ପଞ୍ଚଶିରକୁ ଦଖଲ କରିସାରିଥିବା ଶୁକ୍ରବାର ରାତିରୁ କହିସାରିଥିଲେ ହେଁ ନିର୍ଦର୍ଣ୍ଣ ଆଲିଆନ୍ସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। କାହିଁକି ନା ପଞ୍ଚଶିରରେ ଥିବା ଆଫଗାନର କାମଚଳ ରାଷ୍ଟ୍ରପତି ଅମରୁଲ୍ଲା ସାଲେ ମଧ୍ୟ ତାଲିବାନର ପଞ୍ଚଶିର ଦଖଲ ଖବର ମିଛ ବୋଲି କହିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ ଏବେ ବି ପଞ୍ଚଶିରର ବିଭିନ୍ନ ସ୍ଥାନରେ ତାଲିବାନ ଓ ନର୍ଦର୍ଣ୍ଣ ଆଲିଆନ୍ସ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ସେହିପରି ଇରାନକୁ ଆମେରିକା ଭୟରେ ତାଲିବାନ ନେଇଯାଇଥିବା ଗାଡ଼ି ଯୁଦ୍ଧାସ୍ତ୍ର ସବୁ ପୁଣି ଆଫଗାନକୁ ଫେରିବାରେ ଲାଗିଛି। ଏହାକୁ ବ୍ୟବହାର କରି ବର୍ତ୍ତମାନ ତାଲିବାନ ପଞ୍ଚଶିର ଦଖଲ କରିବାକୁ ଉଦ୍ୟମ କରିବ ବୋଲି କୁହାଯାଉଛି। ଅନ୍ୟପଟେ ଆମେ କହିବା ନର୍ଦର୍ଣ୍ଣ ଆଲିଆନ୍ସର ମୁଖ୍ୟ ଅହମ୍ମଦ ମାସୁଦ ତାଲିବାନକୁ କଡ଼ା ଚେତାବନୀ ଦେଇଛନ୍ତି। ପଞ୍ଚଶିରବାସୀ କେବେ ହେଲେ ତାଲିବାନ ଆଗରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ଦମ୍ଭୋକ୍ତି ବା ଦୃଢ଼ୋକ୍ତି କରିଛନ୍ତି। ଆଉ ନିଜର ଅଫିସିଆଲ ଫେସବୁକ୍ରେ ମାସୁଦ ଲେଖିଛନ୍ତି କି ଆମେ କେବେ ହେଲେ ବି ଲଢ଼େଇ ଛାଡ଼ିବୁ ନାହିଁ କିମ୍ବା ହାର ମାନିବୁ ନାହିଁ। ଆମେ ସବୁବେଳେ ଭଗବାନ ସ୍ୱାଧୀନତା ଓ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବୁ। ଆମେ କେବେ ହେଲେ ନିରାଶ ହେବୁନି। ଆମେ କୌଣସି ବିପଦକୁ ଡରିବା ଶିଖିନାହୁଁ। ପଞ୍ଚଶିରରେ ଚାଲିଥିବା ସଂଘର୍ଷ ହେଉ କିମ୍ବା ଆମ ଭଉଣୀମାନଙ୍କର ଆନ୍ଦୋଳନ ହେଉ, ସମସ୍ତେ ନିଜର ଅଧିକାର ପାଇଁ ସ୍ୱର ଉଠାଇଛନ୍ତି। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ଲୋକମାନେ କେବେ ହେଲେ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏହା ଲମ୍ବା ଲଢ଼େଇ, ଆମେ ସମସ୍ତେ ଲଢ଼େଇ କରିବାକୁ ପ୍ରସ୍ତୁତ। ଲଢ଼େଇ ଛାଡ଼ିଦେଲେ କିମ୍ବା ନିରାଶ ହେଲେ ବିଫଳତା ମିଳିଥାଏ। ଆମେ ଲୋକମାନେ କେବେ ହେଲେ ଆଶା ହରାଇବୁ ନାହିଁ। ଆମେ ସମସ୍ତେ ଏକାଠି ଗୋଟିଏ ସୁନ୍ଦର ଆଉ ମୁକ୍ତ ଓ ସ୍ୱାଧୀନ ଆଫଗାନିସ୍ତାନ ଗଠନ କରିବାକୁ ଆଗକୁ ବଢ଼ିବୁ। ନିଶ୍ଚିତ ଭାବରେ ଆମେ କହିପାରିବା ତାଲିବାନ ଯେଉଁ କହୁଛି ପଞ୍ଚଶିର ମୁଁ ଅଧିକାର କରିନେଇଛି ଶୁକ୍ରବାର, କିନ୍ତୁ ଏହାକୁ ଟୋଟାଲି ମାନିନାହାନ୍ତି ମାସୁଦ। ଆମେ କହିପାରିବା ତା ସହିତ ଆଫଗାନିସ୍ତାନରେ ନାଁକୁ ରହିଥିବା କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେ ମଧ୍ୟ ଏହାକୁ ମାନିନାହାନ୍ତି ମିଛ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଭିତରେ କ'ଣ ଗୂଢ଼ ରହସ୍ୟ ରହିଛି ତାହା ତ ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ତାଲିବାନକୁ କଢ଼ା ଜବାବ ଦେଇଛନ୍ତି ମାସୁଦ। ଆଉ କେବେ ବି ପଞ୍ଚଶିର କରିବାକୁ ଦେବେନି ବୋଲି ଏମିତି ପୁରା ଦୃଢ଼ୋକ୍ତି କରି କହିଛନ୍ତି।